ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ନବୀନ କାର୍ଡ଼ ବିଷୟରେ। ନବୀନ କାର୍ଡ଼ ଏବେ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏଇ ନବୀନ କାର୍ଡ଼କୁ ଏବେ ଆରମ୍ଭ କରିଛନ୍ତି। ଆପଣମାନେ ଏଇ ନବୀନ କାର୍ଡ଼କୁ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନେ କେବେ ଆପ୍ଲାଏ କରିବେ ଓ ଏହାର ଲାଷ୍ଟ ଡେଟ୍ କେବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ଦେଖନ୍ତୁ, ନ୍ୟୁଜ୍ ପେପରରେ ଆସିଛି 6ରୁ BSKY ନବୀନ କାର୍ଡ଼ ଆବେଦନ। ଦେଖନ୍ତୁ ଏଠି ଲେଖାଯାଇଛି 6ରୁ BSKY ନବୀନ କାର୍ଡ଼ ଆବେଦନ। ତଳେ ମଧ୍ୟ ଏହାର ଡିଟେଲ୍ସରେ ସବୁକିଛି ଦିଆଯାଇଛି। BSKY ନବୀନ କାର୍ଡ଼ ଲାଗି ଆସନ୍ତା 6 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା 6 ତାରିଖରୁ ଆରମ୍ଭ ହେଉଛି, 16 ତାରିଖ ଯାଏ ଆବେଦନ କରିହେବ। ଏହା 6ରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ଏହି 6ରୁ 16 ତାରିଖ ଭିତରେ ଆବେଦନ କରିପାରିବେ, ଏହା ପରେ ଆଉ କରିପାରିବେ ନାହିଁ। ଅନଲାଇନ୍ ପଞ୍ଜୀକରଣ ପାଇଁ ଲୋକଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୋମବାର ବିଭାଗୀୟ ସଚିବ ସମ୍ମିଳୀ ପଣ୍ଡିତ ସମସ୍ତ ଜିଲ୍ଲାଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି, ମୁଖ୍ୟମନ୍ତ୍ରୀ BSKY ନବୀନ କାର୍ଡ଼ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବ୍ୟାପକ କରିବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ BSKY ଅନ୍ତର୍ଗତ ହୋଇନାହାନ୍ତି ବା BSKY କାର୍ଡ଼ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନ୍ସନ୍ ଉପଭୋକ୍ତା ଓ ଦରମା ଓ କରଦାତାମାନେ ଏଥିଲାଗି ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ କି ଆପଣ ପେନ୍ସନ୍ ପାଉଛନ୍ତି ସରକାରଙ୍କ ଠାରୁ, ଯଦି ଆପଣ ଲୋନ୍ ପ୍ରଦାନ କରୁଛନ୍ତି କରଦାତା, ସେହିମାନଙ୍କୁ ନବୀନ କାର୍ଡ଼ର ଲାଭ ମିଳିପାରିବ ନାହିଁ। ଏହି ବ୍ୟକ୍ତିମାନେ ଏହି ନବୀନ କାର୍ଡ଼ର ଲାଭ ପାଇପାରିବେ ନାହିଁ, ସେମାନଙ୍କୁ ଏହି ନବୀନ କାର୍ଡ଼ର ସୁଯୋଗ ମିଳିପାରିବ ନାହିଁ, ଏହା ସରକାରଙ୍କର ନିୟମ ରହିଛି। ଏହି ନ୍ୟୁଜ୍ ପେପରକୁ ଯାଇ ଆପଣମାନେ ମଧ୍ୟ ପଢ଼ିପାରିବେ। ଏହା ହେଉଛି ଧରିତ୍ରୀ ନ୍ୟୁଜ୍ ପେପର 2 ତାରିଖର। ଆପଣମାନେ www.bskynabin.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଆପଣମାନେ ଏହି ପୋର୍ଟାଲକୁ ଯାଇ ଆବେଦନ ପ୍ରକ୍ରିୟା କରିପାରିବେ। ଏହି ପେପରର ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଏହି ପେପର ଏଇଠିକି ଆସିକି ଡାଇରେକ୍ଟ ପଢ଼ିପାରିବେ। ମୁଁ ଏହାର ଲିଙ୍କଟିକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି।